ସାଙ୍ଗମାନେ ଆଜି ଦେଖୁଛ କେତେ ପ୍ରକାର ଖାଇବା ଦେଖନ୍ତୁ ଚାରୁ ହେଇଛି ଆଉ ଏଇଟା ଗୋଟେ ନୂଆ ଆଇଟମ୍ ସୋୟାବିନ ଚଟଣି ଆଉ ଆଳୁ ଭଜା ଆଉ ଟମାଟୋ ଭଜା ମଧ୍ୟ ହେଇଛି। କିନ୍ତୁ ଆପଣଙ୍କୁ ଆଜି ମୋ ସ୍ପେଶାଲ ଯେଉଁ ହେଉଛି ଆମର ସୋୟାବିନ ଚଟଣିଟା ତା ବିଷୟରେ ଜଣେଇବି। ଦେଖନ୍ତୁ ପ୍ରଥମେ ଆମେ ସୋୟାବିନକୁ ମାନେ ଯେତିକି ଦରକାର ଆମର ଅନୁସାରେ ସେତିକି ଆମେ କାଢ଼ିକି ତା ଭିତରେ ପାଣି ଦେଇଦେବା। ମାନେ ପାଣିଟା ଦେଲା ମିନ୍ସ କ'ଣ ଟିକେ ବତରିଲା ମିନ୍ସ ତାକୁ ଟିକେ ମାନେ କିଛି ସମୟ ମଧ୍ୟ ଛାଡ଼ିଦେବା। ଦେଖନ୍ତୁ ଆମର ମ୍ୟାଡ଼ାମ୍ ନୂଆ ଆଇଟମ୍ ସବୁ ବନେଇ ଯାଉଛନ୍ତି ସୋୟାବିନ ଚଟଣି। ତାପରେ ବତୁରିବା ଭିତରେ ଆମେ ପିଆଜ କଞ୍ଚା ଲଙ୍କା ଟିକେ ରାଗ ଦରକାର, ରାଗ ନହେଲେ ଭଲ ଲାଗିବନି, ତାକୁ ଦରକାର କଞ୍ଚାମରିଚ ଟିକେ, ପିଆଜ ଟିକେ, ଧନିଆ ପତ୍ର ଟିକେ, ରସୁଣ ଟିକେ ଦରକାର। ଦେଖନ୍ତୁ କଞ୍ଚାମରିଚ ମୁଁ କେତେଟା ନେଇଛି। ତାପରେ ସୋୟାବିନଟା ଦେଖନ୍ତୁ ବତୁରିବା ଲାଗିଛି, ମାନେ ତାକୁ ବତୁରିଲା ପରେ ତାର କାମ ଅଛି, କ'ଣ କାମ ଅଛି ଆପଣଙ୍କୁ ମୁଁ ଭିଡ଼ିଓରେ ମନୋରଞ୍ଜନ ମୁଁ କହିବି। ଦେଖନ୍ତୁ ତା ଭିତରେ ଆମର ଅଦା ରସୁଣ ପିଆଜ ମରିଚ ସବୁ ମାନେ ବାହାର କରି ସବୁ ରଖା ହେଇଗଲାଣି। ବର୍ତ୍ତମାନ ମ୍ୟାଡ଼ାମ୍ ମାନେ ସୋୟାବିନଟାକୁ ପାଣିରୁ ବାହାର କରିବେ। ସୋୟାବିନଟାକୁ ବତୁରିଲା ଭିତରେ ଦେଖନ୍ତୁ ସୋୟାବିନଟା ପାଣିରୁ ବାହାର ହେବ। କଡ଼େଇରେ ତେଲ ପକାଇଲା ପରେ ସୋୟାବିନଟାକୁ ଟିକେ ଫ୍ରାଏ କରାହେଇଯିବ। ଦେଖନ୍ତୁ ଆପଣ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଟିକେ ଟାଇମ୍ ଲାଗିବ, ଭିଡ଼ିଓଟା ଟିକେ ଲେଟ୍ ହେବ, କିନ୍ତୁ ଆପଣଙ୍କୁ ଆଜି ମୁଁ ଏମିତି ଟେଷ୍ଟ ଦେଖେଇବି ମାନେ ଆପଣ କେବେ ଖାଇ ନଥିବେ ସୋୟାବିନର ଚଟଣି। ଦେଖନ୍ତୁ ଭିଡ଼ିଓ ଭଲ ଲାଗିଲେ ଭାଇ ଭିଡ଼ିଓକୁ ଲାଇକ୍ ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଆପଣଙ୍କୁ ମିଳୁଥିବ। ଦେଖନ୍ତୁ ମ୍ୟାଡ଼ାମ୍ ତାକୁ ତେଲରେ ଟିକେ ଫ୍ରାଏ କରୁଛନ୍ତି, ସୋୟାବିନଟାକୁ ଫ୍ରାଏ କରୁଛନ୍ତି। ଦେଖ ତେଲ ପକାଉଛନ୍ତି, ବର୍ତ୍ତମାନ ତେଲ ଟିକେ ଅଧିକ ଦରକାର, କାହିଁକିନା ତେଲ ନହେଲେ ଟେଷ୍ଟ ଲାଗିବନି ସୋୟାବିନ ଚଟଣିଟାକୁ। ଚଟଣିଟା କେମିତି ବନେଇବେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖନ୍ତୁ, ଆପଣ ଦେଖିକି ମଧ୍ୟ ବନେଇ ପାରିବେ। କାହିଁକିନା ମୁଁ ମଧ୍ୟ ଅନ୍ୟ ଲୋକଠୁ ଶିଖିଛି, ଶିଖିଲା ପରେ ମୁଁ ନିଜେ ବନେଇଲି, ବହୁତ ଟେଷ୍ଟ ମାନେ ଅମେଜିଂ ଟେଷ୍ଟ। ଚିକେନରୁ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ, ମାନେ ଏତେ ଟେଷ୍ଟି ଲାଗୁଛି ସୋୟାବିନଟା ନା ଚଟଣି ବନେଇଲା ପରେ ମାନେ ବହୁତ ମଜା ଲାଗୁଛି। ଦେଖନ୍ତୁ ସୋୟାବିନଟା ଟିକେ ଫ୍ରାଏ ହେଇ ଆସୁଛି, ତାକୁ ଟିକେ ଲାଲ କରିବା, ଲାଲ ନହେଲେ ସେ ଟିକେ ଫ୍ରାଏ ହେବନି, ତାକୁ କିଛି ସମୟ ଛାଡ଼ିଦେବା। ତାପରେ ସୋୟାବିନଟା ଟିକେ ଲାଲ ହେଇ ଚାଲିବ। ଦେଖନ୍ତୁ ଦେଖୁଥାନ୍ତୁ, ଆପଣ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ସୋୟାବିନ ଟିକେ ଲାଲ ହେଇଗଲାଣି, ବର୍ତ୍ତମାନ ଦେଖ ତାକୁ ବାହାର କରିଦେବେ ମ୍ୟାଡ଼ାମ୍। ମାନେ ଗୋଟେ ଜାଗାକୁ ଆମେ ସେଟାକୁ କାଢ଼ିଦେବା। ସୋୟାବିନ ଯେତିକି ମାନେ ଯାହା ଫ୍ରାଏ ହେଇଛି ସାମାନଟା ମାନେ ଆମେ ଟିକେ ବାହାରକୁ କାଢ଼ିଦେବା। ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି, ଆପଣ ଧ୍ୟାନ ସେ ଦେଖନ୍ତୁ, ସେଇ ହିସାବରେ ଆପଣମାନେ କଲେ ହିଁ ଶିଖିବେ, ନହେଲେ ଟୋଟାଲ୍ ଶିଖିପାରିବେନି, ଟେଷ୍ଟ ମଧ୍ୟ ଆସିପାରିବେ। ଭିଡ଼ିଓ ଯଦି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ନ ଛାଡ଼ିବେ, ତାପରେ ଯାଇକି ଆପଣଙ୍କୁ ଟେଷ୍ଟଟା ମିଳିବ ସୋୟାବିନର, ନହେଲେ ଟେଷ୍ଟ କିଛି ମଧ୍ୟ ମିଳିବନି ଆପଣଙ୍କୁ। ଆପଣ ଦେଖୁଥାନ୍ତୁ, ଦେଖନ୍ତୁ ସୋୟାବିନଟା ପୁରା ଭଜା ହେଇଗଲା, ମାନେ ଟିକେ ଲାଲ ହେବା ଦରକାର, ନହେଲେ ତ ଟେଷ୍ଟ ଲାଗିବନି, କାହିଁକି ନା ପୁରା ଭାଜିଲା ଭଳିଆ କରିବାକୁ ପଡ଼ିବ ସୋୟାବିନ ପୁରା କରାଯାଏ। ତାପରେ ଏବେ ବର୍ତ୍ତମାନ ଦେଖନ୍ତୁ ତେଲ ପକାଇବା, ତେଲ ଟିକେ ଅଧିକ ଦରକାର, କାହିଁକି ନା ନହେଲେ ଟେଷ୍ଟ ଆସିବନି ତେଲଟା। ସୋୟାବିନ ମାନେ ସ୍ମୁଥ୍ ଜିନିଷ ନା, ତାକୁ ଟିକେ ତେଲ ଟିକେ ଅଧିକ ଦରକାର। ତାପରେ ଦେଖନ୍ତୁ ଆମେ ରସୁଣ ପକାଇବା। ରସୁଣକୁ କ'ଣ କରିବା ଜାଣିଛନ୍ତି, ରସୁଣକୁ ଟିକେ ଭଲ କି ଭାଜି ଦେଇକି ଟିକେ ଲାଲ କରିବାକୁ ପଡ଼ିବ। ଦେଖ ଲାଲ ହେଇଯାଇଛି ରସୁଣଟା। ତାପରେ କ'ଣ ରସୁଣଟାକୁ କାଢ଼ିଦେବା ଆମେ ସାଇଡ଼ରେ। ତାପରେ କଞ୍ଚା ଲଙ୍କାକୁ ଟିକେ ନେବା, କଞ୍ଚା ଲଙ୍କା ମାନେ ଟିକେ ବେଶୀ ଟିକେ ନେବେ, କାହିଁକିନା ରାଗ ନହେଲେ ଟିକେ ଟେଷ୍ଟ ଲାଗିବନି। କଞ୍ଚା ଲଙ୍କାଟା ଟିକେ ଭଲକି ଫ୍ରାଇସ୍ କରିଦେବା। ଫ୍ରାଏ କଲା ପରେ କଞ୍ଚା ଲଙ୍କା ମଧ୍ୟ ବାହାର କରିଦେବା। ଆମେ କଞ୍ଚା ଲଙ୍କା ବାହାର କରିଦେଇଛୁ। ତାପରେ କ'ଣ କରିବା ନା ପିଆଜଟାକୁ ପକାଇବା, ପିଆଜଟା ପକାଇକି ଫ୍ରାଏ କରିବା। ଦେଖନ୍ତୁ ପିଆଜ ଏବେ ମାନେ କିଛି ହେଇନି, ପ୍ରୋସେସିଂ ତ ଆହୁରି ଅଧିକ ଅନେକ ବାକି ଅଛି। ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମାନେ ତାର ଫୁଲ୍ ପ୍ରୋସେସ୍ ଜାଣ, ତାପରେ ବନେଇକି ଖାଇବେ, ତାପରେ ଆମକୁ କମେଣ୍ଟ କରିବେ ଭିଡ଼ିଓରେ ଆସିକି, ବୁଝିଲେ। ପିଆଜଟାକୁ ଦେଖ, ପିଆଜଟାକୁ ମାନେ ଫ୍ରାଏ କରାହେବ, ତାକୁ ପୁରା ଲାଲ ହେଲା ଯାଏଁ ରଖାହେବ ପିଆଜଟାକୁ। ଦେଖ ବର୍ତ୍ତମାନ ପିଆଜ ଟିକେ ଟିକେ ଲାଲ ହେଇ ଆସୁଛି। ଦେଖନ୍ତୁ ପିଆଜଟାକୁ ଆଉ ଟିକେ ଲାଲ କରିବା ଆମେ, ଲାଲ ହେଲା ଟିକେ ଭଲ ଲାଗିବ ନା। ଆପଣ ଦେଖୁଥାନ୍ତୁ ପିଆଜଟା ଭଲକି ଭାଜି ହେଇଥାଉ। ତାପରେ ଦେଖନ୍ତୁ ଆମେ ସୋୟାବିନ ଆଉ କଞ୍ଚା ଲଙ୍କା ମାନେ ସବୁ ଅଲଗା ସବୁ ଭାଜି ହେଇକିରି ସବୁ କଢ଼ା ହେଇଯାଇଛି। ଆର ପ୍ରୋସେସିଂ ଆହୁରି ଅଲଗା ଅଛି। ଦେଖନ୍ତୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଦେଖ କିଛି ଅଳ୍ପ ସୋୟାବିନ ନେଇକିରି ଆମେ ତାକୁ ମାନେ କୁଟିଲେ ବି ସେ ଭଲ ଲାଗିବ। ମୁଁ କିଛି ସୋୟାବିନ ନେଇଯାଇଛି ଗ୍ଲାସରେ, ମାନେ ଗ୍ଲାସରେ ନେଇକି ତାକୁ କୁଟିବି ଟିକେ। କୁଟିଲା ମାନେ ସେଟା ଗୁଣ୍ଡ ହେଇଯିବ ନା, ଗୁଣ୍ଡ ହେଲା ମାନେ ତାକୁ ଆଉ ଥରେ କରାହେବ। ମାନେ ଏମିତି କରି ସବୁ ଯାକ ସୋୟାବିନ ଗୁଣ୍ଡ କରାହେବ। ଆପଣ ଦେଖୁଛନ୍ତି କେମିତି ଗୁଣ୍ଡ କରାହେଉଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ କୁଟା ଚାଲିଛି, କୁଟା ସରିଲା ମାନେ ତାପରେ ଦେଖନ୍ତୁ ପୁରା ଗୁଣ୍ଡ କରାହେବ। ଦେଖନ୍ତୁ ଅଧା ଏବେ କୁଟା ହେଇଗଲାଣି, ଆଉ ଅଳ୍ପ ଅଛି, ଅଳ୍ପ ସେତିକି ମଧ୍ୟ ଆମେ ଗୁଣ୍ଡ କରିଦେବା। ଗୁଣ୍ଡ କଲା ମାନେ ସବୁ ତାପରେ କ'ଣ କରାହେବ ମୁଁ ଆପଣଙ୍କୁ ଆଗକୁ କହିବି। ଆପଣ ଖାଲି ଦେଖୁଥାନ୍ତୁ, ଭିଡ଼ିଓ ବନେଇନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ କୁଟା ସେଠି ଲାଷ୍ଟ ମଧ୍ୟ କୁଟିଦେବା। ଅଦା ରସୁଣ ମଧ୍ୟ କୁଟିବାକୁ ପଡ଼ିବ, କାହିଁକିନା ଅଦା ରସୁଣ ନ କୁଟିଲେ ଭଲ ଲାଗିବନି। ରସୁଣ ପକାଇବେ, ଅଦା ପକାଇବେନି। ରସୁଣଟା ଦେଖନ୍ତୁ ସବୁ ଜିନିଷ ତାକୁ କୁଟା ହେଇଗଲା। ଲଙ୍କା ବି ମଧ୍ୟ କୁଟିବା, ଲଙ୍କାଟା ମୁଁ କୁଟିବାକୁ କହିବି ଆପଣଙ୍କୁ। ଦେଖନ୍ତୁ ଲଙ୍କା ବି ମୁଁ ନେଇଯାଇଛି, ଲଙ୍କାଟା ମଧ୍ୟ କୁଟିବା। ସବୁ ମିକ୍ସ କରିଦେଉଛି, ଅଦା ରସୁଣ ପ୍ଲସ୍ ଲଙ୍କା ଯାହା ଥିଲା ସେଟାକୁ କୁଟିଦେବି ପୁରା। କୁଟିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ କ'ଣ କରିବା, ଲୁଣ ପଡ଼ିବ, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବ। ଲୁଣ ଟିକେ ଉଚ୍ଚ ଲୁଣ ରହିଲେ ଟିକେ ଭଲ ଲାଗିବ, କାହିଁକିନା ଟିକେ
ଭଲ ଲାଗିବନି। ଟିକେ କଞ୍ଚା ଲୁଣ କରିବେ, ତାପରେ ତାକୁ କ'ଣ କରିବେ ନା ଲୁଣ ପକାଇକି ଆଗେ ଟିକେ ତାକୁ ଗୋଳେଇ ଦେବେ, ମିକ୍ସ କରିଦେବେ। ତାପରେ କ'ଣ କରିବେ ନା ପିଆଜ ଆମର ଯେଉଁ ଫ୍ରାଏ ହେଇଥିଲା ସେ ପିଆଜକୁ ପକାଇକି ଆଉ ଟିକେ ମିକ୍ସ କରିଦେବା। ତାପରେ କ'ଣ କରିବା ଜାଣିଛନ୍ତି, ପିଆଜ ମିକ୍ସ କଲା ପରେ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇଲା ପରେ ଆମେ ଯାହା ଧନିଆ ପତ୍ର ନେଇଥିଲି ଧନିଆ ପତ୍ରକୁ ସେଥିରେ ପକାଇବା। ଧନିଆ ପତ୍ର ଯେଉଁ ଅଛି ଧନିଆ ପତ୍ର ପକାଇକି ଆମେ ମାନେ ଭଲକି ମିକ୍ସ କରିବା ସେଟାକୁ। ଦେଖନ୍ତୁ ମୁଁ ତାପରେ କ'ଣ କରିବି ନା ଅଦା ରସୁଣ ମରିଚ ଯେଉଁ ପେଷ୍ଟ କରିଥିଲି ସେଇଟାକୁ ପକାଇବି ଆଉଥରେ। ପକାଇଲା ପରେ ତାକୁ ଭଲ ଭାବରେ ସବୁ ମାନେ ପଚିକି କାଟିଦେବି ଯାହା ଅଦା ରସୁଣ ଅଛି ସେଇଟା ପକେଇକିରି ତାପରେ ସେଇଟାକୁ ଆଉଥରେ ହାତରେ ମିକ୍ସ କରାହେବ। ମାନେ ଭଲକି ମିକ୍ସ କଲା ପରେ ଦେଖନ୍ତୁ ଭଲକି ମିକ୍ସ କରିଦେବା। ବର୍ତ୍ତମାନ ଆମର କ'ଣ ହେଇଛି ନା ରେଡ଼ି ହେବା ଉପରେ ସୋୟାବିନ ଚଟଣି। ଆଉ ତାପରେ ଦେଖନ୍ତୁ ସୋୟାବିନ ଚଟଣି ପୁରା ରେଡ଼ି ହେଇଗଲା ଆମର। ମାନେ ବର୍ତ୍ତମାନ ସୋୟାବିନ ଚଟଣି ଆମେ ଖାଇକି ଟେଷ୍ଟ କରିବା। ଆପଣ ଟିକେ ରୁହନ୍ତୁ, ମୁଁ ଖାଇକି ମଧ୍ୟ ଟେଷ୍ଟ କରିକି ଆପଣଙ୍କୁ କହିବି। ଆମର ପିଲାମାନେ ମଧ୍ୟ ଅଛନ୍ତି ସାଥିରେ ବସିବେ। ଆଜି ଖାଲି ସୋୟାବିନ ଚଟଣି ନେଇ ଆମ ଘରେ ଆଜି ଅଲଗା 2-3 ପ୍ରକାର ଆଇଟମ୍ ହେଇଛି, କିନ୍ତୁ ଆମର ସୋୟାବିନ ଚଟଣିଟା ଆଜି ମେନ୍ ଥିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣ କେଉଁଠୁ ଦେଖୁଛନ୍ତି ମୋତେ କହିବେ। ଦେଖନ୍ତୁ ଏଇଟା ଅଛି ଆଜି ଚାରୁ ଥିଲା, ଦେଖନ୍ତୁ ଚାରୁ ମଧ୍ୟ ବନା ହେଇଛି। ଚାରୁଟା ଦେଖନ୍ତୁ କେମିତି ଦିଶୁଛି, ଦେଖନ୍ତୁ ଭଲକି ଦେଖନ୍ତୁ। ତାପରେ ଏଇଟା ଆମର ସୋୟାବିନ ଚଟଣିଟା। ତାପରେ ଆଜି ଆଳୁ ଆଉ ଗାଜର ମଧ୍ୟ ଭଜାଟା ମଧ୍ୟ ହେଇଛି। ଉଷୁନା ଭାତ, ଆଳୁ ଗାଜର ଭଜା, ଚାରୁ, ସୋୟାବିନ ଚଟଣି, ଟମାଟୋ ଭଜା। ମାନେ ଖାଇବାଟା ଆଜି ବହୁତ ବନେଇକି ହେଇଛି। ଦେଖନ୍ତୁ ଆପଣ ଦେଖନ୍ତୁ ପୁରା ଦେଖନ୍ତୁ ମୁଁ ଖାଇକି ଟେଷ୍ଟ କରୁଛି କେତେ ଓ ସୁପର ହେଇଛି। ଦେଖନ୍ତୁ ଆମ ପୁଅମାନେ ମଧ୍ୟ ଆସୁଛନ୍ତି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜାଣିବେ, ଆଉ ଆମକୁ ଏମିତି ଭଲ ପାଇବା ଦେବେ। ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆସିବ। ରହୁଛି, ବାଏ ବାଏ।